ହାଇ ଫ୍ରେଣ୍ଡସ୍, ଆଇ ହାଭ୍ ଏନ୍ ଇନ୍ଫର୍ମେସନ୍ ଫର୍ ୟୁ। ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ। ତରଙ୍ଗ ପ୍ଲସ୍ ଏବେ ହିଁ ପ୍ଲେ ଷ୍ଟୋର୍ରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ଼୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। ଜଷ୍ଟ 1 ରୁପିଜ୍ ପର୍ ଡେ। बालाजी मधुकुंज आखड़ा प्रतिभा देखिबो ओडिसा। आज्ञा नमस्कार, मु ललिता जेना पटियारु आछि। मु आज गोटे पिला दिनर कंडेई बाहागर देखेबी। ए कथा टिकि मु मिनिमम मो पई कहू जे मु केबे देखि नै, तेनु आपण एकदम वर्णना करिके जेमिति कहंती सेमिति करंतु पिला माने तां काम करिवे। नाली खडा गछि गछि समुदि हो, नाली खडा गछि गछि ପୁଅ ଆସି ମୋର ବେଦିରେ ବସିଲା, ଯୌତୁକ କ'ଣ ଅଛି। ଝିଅର ବାପା କହୁଛି ଧଳା ଖଡ଼ା ଗଛି ଗଛି ସମୁଦି ହୋ, ଧଳା ଖଡ଼ା ଗଛି ଗଛି ଜୁଇଁ ପାଇଁ ମୁଁ ଭୁବନେଶ୍ୱରରୁ ଘଣ୍ଟା ସାଇକଲ ଆଣିଛି। ସେଠୁ ଝିଅ କ'ଣ କରିଛି ନା କଳା ଜୁଇଁ ଦେଖିକି ମାନେ ବାରିଛି। ଝିଅ କହୁଛି ହେ ବାପା ହିଡ଼ ତଳେ ମଦ ରଙ୍ଗା, ତମେ ଯାଇଥିଲ ଜୁଇଁ ଦେଖିବାକୁ, ବାଛିଛ କାଳିଆ ଡେଙ୍ଗା ଗହିର ବିଲରେ ସାରୁଆ ପୁଆ, ଏ ଜୁଇଁ କରିଅଛ କାଳିଆ ଭୁଆ, ଏ ଗୋରୀ କନିଆକୁ କାଳିଆ ବର, କେମିତି ତା ସାଥେ କରିବି ଘର। ଏଇଠି ଚାଲ ଦେଖିକି ଚାଲ ଏଇଠି ଖାଲ, କାନ୍ଦେ ନା ଝିଅ ହେଇ ଦିଶିଲାଣି ଶ୍ୱଶୁର ଘର। ହାକୁମ ଡାବଲ ହାକୁମ ଡାବଲ ହାକୁମ ଡାବଲ। ବଢିଆ, ବହୁତ ବଢିଆ ବିଦ୍ୟାରଣ, ଗୋଟେ ବଢିଆ କଥାଟେ। ଆପଣ ଏତେ ବର୍ଷର କଥାକୁ ପୁଣି ଆଜି ଗାଁ ଆଖେଡ଼ା ମାଧ୍ୟମରେ ପ୍ରେଜେଣ୍ଟ କରିପାରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବଢିଆ, ବହୁତ ବଢିଆ। ଆସନ୍ତୁ ଆଜ୍ଞା। କ'ଣ ନା ଭାଇ? ନିଧିରାମ ଦାସ। କ'ଣ ପଢ଼ାପଢ଼ି? +2 ଆର୍ଟ୍ସ। ଆଉ ଗାଁ? ଆଟେ ଶଙ୍କରପୁର। ଆଚ୍ଛା, ବଢ଼ିଆ। କ'ଣ କରିବ ଏଇଠି? କବିତା ଲାଜୁକଳା ଟୋକାଟ ହାତ ଏଇଟା ଝିଅ ଜନ୍ମ ହବା କଥା, ଛାନିଆରେ ପୁଅ ହେଇଯାଇଛ। ଲାଜ କ'ଣ କହୁଛ? ଟୋକାଟ ଗୋଟେ ଶଙ୍କରପୁର ଟୋକାଟି, ତମେ ନର୍ଭସ ଟିକେ ଲାଗୁଛି। ନର୍ଭସ? ଗୋଡ଼ ହାତ ଝାଡ଼ି ଦିଅ, ବାସ୍ କରିଦେଲ ବାସ୍। ହଁ ରେ, ଶଙ୍କରପୁର ଟୋକା ନାଇଁ ମୋ ଆଉ। ହଁ, କ'ଣ କରିବ? କବିତା କହିବ? କବିତା କୁହ। ମୋ ଗାଁ ଭୂଇଁର ଭିଜା ମାଟି ବାସ୍ନା, ମନକୁ ନିଅଇ କିଣି ଗାଁ ଆମ୍ବତୋଟା, ସବୁଜ ପଡ଼ିଆ କହେ ଅନେକ କାହାଣୀ। ଫଗୁଣର ଫଗୁ ଶ୍ରାବଣର ବର୍ଷା ଚିତ୍ତକୁ ହରଣ କରେ, କେତେ ସୁଖ ଦୁଃଖ ବଣ୍ଟା ବଣ୍ଟି ହୁଏ ଆମ ଗାଁ ଆଖଡ଼ାରେ। ସୁନ୍ଦରୀ ରୂପସୀ ପୋଖରୀ ତୁଠରେ ହଳଦୀ ମୁହେଁରେ ମାଖିଲେ, ଅଦିନେ କୋଇଲି କୁହୁ କୁହୁ କାଏ ରୂପକୁ ତାହାର ଦେଖିଲେ। ଆମରି ଗାଁ ଭାଗବତ ଟୁଙ୍ଗି ଦିଏ କେତେ ଉପଦେଶ, ସଞ୍ଜନ ହିଁ ଗଲେ ବନ୍ଦିର ଭେଡ଼ାରେ ଜଳେ କେତେ ସଞ୍ଜ ଦୀପ। ପୁନେଇ ପରବ ରଜମୌଜରେ ଆଉ 5 ମିନିଟ୍ ଖଣ୍ଡେ ଏଠି ଠିଆ ହେଲେ ତମେ ସୁଇସାଇଡ଼ ମାନେ ମରିଯିବ ମୋତେ ଲାଗୁଛି। ମାନେ ତମେ ଜାଣିଛ ନା, ଡରିକି ଭୁଲିଗଲ? ଆଜ୍ଞା। ନା ନା, ଭଲ କହୁଛ, ଆଉ ଗୋଟେ ଅଲଗା କ'ଣ କହୁନି, କିନ୍ତୁ ବଢ଼ିଆ ଲେଖିଛ, ଆଉ କ'ଣ କୁହ। ପ୍ରତି ସକାଳରେ ଯେଉଁ ଝିଅ ମୋତେ ଗୋଲାପଟି ଆଣିଦିଏ, ସେଇ ଝିଅକୁ ମୁଁ ଭାରି ଭଲ ପାଏ ତରଙ୍ଗ ଚ୍ୟାନେଲେ ସିଏ। ତରଙ୍ଗଟାକୁ ଝିଅ କରିଦେଲ ନା ତମେ? ଆଜ୍ଞା, ଚାଲ। ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା ପ୍ରତିଭା ଦେଖିବ ଓଡ଼ିଶା।